ସିସିଟିଭିରେ କଏଦ ହେଲା ଦୁର୍ଘଟଣା ଲାଇଭ ଭିଡ଼ିଓ। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଜଟାବାଲ ଗ୍ରାମ ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ସାମ୍ନାରୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଭିଡ଼ିଓରେ ଏକ ଟ୍ରକ୍ ପ୍ରଥମେ ପେଟ୍ରୋଲ ପମ୍ପ ସାମ୍ନାରେ ଅଟକି ରହୁଛି, କିଛି ସେକେଣ୍ଡ ପରେ ଆଉ ଥରେ ଟ୍ରକ୍ଟି ଆଗକୁ ବଢ଼ୁଛି। ଠିକ୍ ଏହି ସମୟରେ ଗୋଟିଏ ବାଇକ୍ ଦ୍ରୁତ ଗତିରେ ଆସି ଟ୍ରକ୍ଟିକୁ ପଛପଟୁ ଧକ୍କା ଦେଉଛି। ଏହାପରେ ଦୁର୍ଘଟଣାଗ୍ରସ୍ତ ହୋଇ ବାଇକ୍ ଚାଳକ ଏବଂ ତାଙ୍କ ବନ୍ଧୁ ତଳେ ଛିଟିକି ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ହେଲେ ପିପଲଗୁଡ଼ା ଗ୍ରାମର ସାମଭତ୍ରା ବୋଲି ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁରରୁ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ସୁମିତ ଖଣ୍ଡ। ସୁମିତ, ମୃତ୍ୟୁର ଲାଇଭ୍ ଦୃଶ୍ୟ ଦେଖିବାକୁ ମିଳୁଛି, ଟ୍ରକ୍ରେ ପିଟି ହେଲା ବାଇକ୍, ଯାହା ସୂଚନା ରହିଛି କି ଡ୍ରାଇଭର ଯିଏ ବାଇକ୍ ଡ୍ରାଇଭର ଯିଏ ଥିଲେ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଅନ୍ୟ ଜଣେ ଆହତ ହୋଇଛନ୍ତି। ପ୍ରଥମେ କୁହନ୍ତୁ ଅନ୍ୟ ଜଣେ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କେବଳ ରହିଛି? ଦେଖନ୍ତୁ ବିଷ୍ଣୁ, ଏଇ ଯୋଉ ଘଟଣା ଘଟିଥିଲା, ଯୋଉ ଘଟଣା ସାମ୍ନାକୁ ଆସୁଛି, ଦୁର୍ଘଟଣାର ଯୋଉ ଲାଇଭ ଚିତ୍ର ସିସିଟିଭିରେ କହିଦେଇଛି, ଏ ଘଟଣାଟି ପାପଡ଼ାହାଣ୍ଡି ଯୋଉ ବ୍ଲକ ରହିଥିଲା, ପାପଡ଼ାହାଣ୍ଡି ବ୍ଲକର ଜଟାବାଲ ଗ୍ରାମ ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ସାମ୍ନାରେ ଗାଡି ଗୋଟିଏ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଗୋଟିଏ ବାଇକ୍, ଯାହାଫଳରେ କି ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୋଉ ଯୁବକ ଥିଲେ ତାଙ୍କୁ ସେଠାରେ କିଛି ସ୍ଥାନୀୟ ବାସିନ୍ଦା ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, ଯୋଉ ଡକ୍ଟର ସୂଚନା ଦେଉଥିଲେ ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିରତା ଦେଖାଯାଇଛି, ଠିକ୍ ଥିବା ଯାହା ସୂଚନା ଦେଇଛନ୍ତି। କିନ୍ତୁ ଏଇଭଳିଆ ଯୋଉ ଘଟଣା ଘଟିଯାଇଛି ସେଇ ଅଞ୍ଚଳରେ କିଛି ଦେଶୀ ମଦ ପଡିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ଖବର ଆସୁଛି ଯେ ବାଇକ୍ ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲେ, ମଦ୍ୟପାନ କରିକି ଯୋଉ ପଛପଟୁ ଧକ୍କା ଦେଇଥିଲେ, ଟ୍ରକ୍କୁ ଧକ୍କା ଦେବା ଫଳରେ ଛିଟିକି ପଡିଥିଲେ। ସେମାନେ କିଛି ଦେଶୀ ମଦ ନେଇକି ଘରକୁ ଯାଉଥିଲେ, ଯିବା ସମୟରେ ଯୋଉ ଟ୍ରକ୍ଟିକୁ ପଛପଟେ ପିଟି ଦେଇଥିଲେ, ପିଟିବା ଦୃଶ୍ୟ ପୁରାପୁରି ଭାବରେ ସିସିଟିଭି ରେ କହିଦେଇଥିଲା ସେ ଦୃଶ୍ୟ। ଆମେ ଯାହା ଦର୍ଶକଙ୍କୁ ସିଧାସଳଖ ଦେଖାଉଥିଲୁ। ତାପରେ ଘଟଣାସ୍ଥଳରେ ଡାବୁଗାଁ ପୋଲିସ ପହଞ୍ଚି ଯୋଉ ଗାଡିଟିକୁ ଜବତ କରିଥିଲା, ତାପରେ ପରେ ପୁରାପୁରି ଭାବରେ ତଦନ୍ତ ଆରମ୍ଭ କରିଥିଲା। ବିଷ୍ମି, ସମିତି ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି? ଆପଣ ମଧ୍ୟ ସୂଚନା ଦେଉଥିଲେ କି କିଛି ଦେଶୀ ମଦ ବଟଲ ମଧ୍ୟ ଦେଖିବାକୁ ମିଳିଥିଲା, ତେବେ ଏଭଳି କିଛି ସୂଚନା ଆସୁଛି କି? ନିଶ୍ଚିତ ଭାବରେ ଦେଖନ୍ତୁ ବିଷ୍ମି, ପୁରାପୁରି ଭାବରେ ଯୋଉ ଘଟଣା ସମ୍ପର୍କରେ ଯଦି ଆମେ କିଛି କହିବାକୁ ଗଲେ, ତ ଅତ୍ୟଧିକ ମଦ୍ୟପାନ କରି ଯୋଉ ବାଇକ୍ ଆରୋହୀ ଗାଡି ଚଳଉଥିଲେ ସେଥିଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି, ଘଟଣାସ୍ଥଳରେ ଡାବୁଗାଁ ପୋଲିସ ମଧ୍ୟ ପହଞ୍ଚିଥିଲେ, ଏଇ ଯୋଉ ବାଇକ୍ଟିକୁ ଜବତ କରିବା ସହ ଏଇ ଯୋଉ ପଛପଟୁ ଯୋଉ ଟ୍ରକ୍ ରହିଥିଲା, ଯୋଉ ଚାଉଳ ବୋଝେଇ ଟ୍ରକ୍, ତାକୁ ମଧ୍ୟ ଥାନାରେ ରଖାଯାଇଛି। ସେଠାରେ ଯୋଉ କିଛି ଯୁବକ ଉପସ୍ଥିତ ଥିଲେ ସେମାନଙ୍କ କହିବା ଅନୁସାରେ ବହୁତ ମାନେ ଦ୍ରୁତ ଗତିରେ ବାଇକ୍ ରହିଛି କି ବହୁତ ଦ୍ରୁତ ଗତିରେ ଗାଡି ଚଲଉଥିଲେ ସେ କି ସାମ୍ନାରେ ଯୋଉ ଟ୍ରକ୍ଟି ଥିଲା ତାକୁ ଦେଖି ମଧ୍ୟ ପାରିନଥିଲେ, ଏଇଭଳି ଅବସ୍ଥାରେ ପଛପଟୁ ଯୋଉ ପିଟି ଦେଇଥିଲେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୋଲିସ ତାର ତଦନ୍ତ ଆରମ୍ଭ କରିଦେଇଛି, ଆଗକୁ ଆଉ କିଛି ତଦନ୍ତ ଜାରି ରହିବ ବୋଲି ଯାହା ପୋଲିସ ସୂଚନା ମଧ୍ୟ ଦେଇଛନ୍ତି। ସୁମିତ, ମୃତ୍ୟୁର ଲାଇଭ ଦୃଶ୍ୟ ଦେଖିବାକୁ ମିଳୁଛି, ଟ୍ରକ୍ରେ ପିଟି ହେଲା ବାଇକ୍, ଯାହା କେଉଁ ନା କେଉଁ ଏକ ହୃଦୟ ବିଦାରକ ଘଟଣା, କାହିଁକି ନା ମୃତ୍ୟୁ କେଉଁଭଳି ଭାବରେ ଆସେ ତାହା କେହି ଜାଣିନଥାନ୍ତି। କିନ୍ତୁ କେଉଁ ନା କେଉଁ ଆପଣ ମଧ୍ୟ ସୂଚନା ଦେଉଥିଲେ କି ଯେ ବାଇକ୍ ଡ୍ରାଇଭର ଅଛନ୍ତି ସିଏ ହୁଏତ ମଦ ପିଇଛନ୍ତି, ଯେଉଁଥିପାଇଁ କି ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସେ। ବହୁତ ଧନ୍ୟବାଦ ସୁମିତ ଆପଣ ସମସ୍ତ ସୂଚନା ପାଇଁ।